ଶୁଣିଲେନି ସରକାର, ଶୁଣିଲେନି ପ୍ରଶାସନ, ନିଜ ଅସୁବିଧା ପାଇଁ ବାହାରିଲେ ନିଜେ। ଚାନ୍ଦା ଆଦାୟ କରି ତିଆରି କରୁଛନ୍ତି ନିଜ ଚଲାପଥ। ଚବିଶ ବର୍ଷର ସ୍ଥିର ସରକାର ରାସ୍ତା ଖଣ୍ଡିଏ ଦେବା ପାଇଁ ନୁହେଁ ସକ୍ଷମ। ବର୍ଷ ବର୍ଷ ଧରି ରାସ୍ତା ସମସ୍ୟାରେ ଜୁଝି ହେଉଛନ୍ତି ଗଞ୍ଜାମ ଜିଲ୍ଲା ବ୍ରହ୍ମପାଲି ଗ୍ରାମବାସୀ। ବାଇଶ ବର୍ଷ ହେଲା ରାସ୍ତା ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ କେହି କର୍ଣ୍ଣପାତ କରୁନାହାନ୍ତି। ଶେଷରେ ଘର ଘର ଚାନ୍ଦା ଆଦାୟ କରି ନିର୍ମାଣ କରୁଛନ୍ତି ନିଜ ଗାଁକୁ ରାସ୍ତା। ପିଲାଠୁ ବୁଢ଼ା ଯାଏ ସମସ୍ତେ ଶ୍ରମଦାନ କରୁଛନ୍ତି। ମାଟି କିଣି ଜେସିବି ଡାକି ଗାଁ ରାସ୍ତା ତିଆରି ଚାଲିଛି। ଏ ଦୃଶ୍ୟ ହେଉଛି ବ୍ରହ୍ମପୁର ମାତ୍ର ଦେଢ଼ କିମି ଦୂରର। ଶୁଣନ୍ତୁ ରାସ୍ତା ପାଇଁ କେତେ ହଇରାଣ ହେଉଛନ୍ତି ଏମାନେ। ଆମର ଏଇ ରୋଡ଼ କାମଟା ଆଜି ପର୍ଯ୍ୟନ୍ତ ବହୁତ ବାରମ୍ବାର ଚେଷ୍ଟା କରୁଛୁ, ପ୍ରଶାସନ ପାଖକୁ ଯାଇଛୁ, ସରପଞ୍ଚ ପାଖକୁ, ବହୁ ଜଣଙ୍କ ପାଖକୁ ଯାଇଛୁ, ସମସ୍ତଙ୍କୁ ମିନିତ କହିଛୁ ମଧ୍ୟ, କେହି ମଧ୍ୟ ଏଥିରେ ମନକାନ ଦେଲେନି। ଲାଷ୍ଟ ଶେଷରେ ଆମେ ତ ବର୍ଷା ଦିନ ହେଲେ ବହୁତ ହଇରାଣ ହେଉଛୁ, ଯେଉଁଟାକି ପିଲାମାନେ କି ଆମେ ମାନେ ବାହାରକୁ ବାହାରି ପାରୁନଥିଲୁ, ଏତେ କାଦୁଅ ହେଉଥିଲା। ସେଥିପାଇଁ ଆମେ ଗାଁ ଗ୍ରାମବାସୀ ସମସ୍ତେ ମିଶିକି ଗୋଟେ ଚାନ୍ଦା କଲେକ୍ସନ କରିକି ଆମେ ନିଜେ ନିଜେ ସବୁ ଗ୍ରାମ ଲୋକ କାମ କରିଛୁ ରୋଡ଼ଟା ବନାଇବା ପାଇଁ। ସମସ୍ୟା ବୋଲେ ଦୀର୍ଘ 23 ବର୍ଷ 22 ବର୍ଷ ହେଲାଣି ରହିଲୁଣି, ଆଜି ଯାଇଁ ପାଣି ମଧ୍ୟ କିଛି ସୁବିଧା ହେଲାନି। ପାଣି ଭୁଇଁକି ଆଣୁଛୁ ମୁଣ୍ଡରେ, ସୋଲାର ଦ୍ୱାରା ପାଣି ଉଠେଇଲେ ପାଣି ନେଇକି ଆସୁଛୁ, ନାହିଁ ବୋଲେ ବନ୍ଧରୁ ପାଣି ଭୁଇଁକି ଆସୁଛୁ। ରାସ୍ତାର ପ୍ରୋବ୍ଲେମ୍ ହେଲେ ଏବେ ଦୀର୍ଘ 23 ବର୍ଷ ହେଲା ଗୋଟେ ଦିନ ହେଲେ ମଧ୍ୟ କିଏ କହିଲେନି, ସରପଞ୍ଚକୁ ଯାଇକି 2-3 ଥର ମଧ୍ୟ କହିସାରିଲେଣି, ଆଉ ସିଏ ମଧ୍ୟ ଶୁଣିନି, ବିଡ଼ିଓକୁ ହେଲେ ମଧ୍ୟ ଯାଇକି କହିଲୁ। ଦୀପ ତଳ ଅନ୍ଧାର ଭଳି ବ୍ରହ୍ମପାଲି ଗାଁର ଦୃଶ୍ୟ। ବ୍ରହ୍ମପୁର ମହାନଗର ନିଗମ ଉପକଣ୍ଠରେ ରହିବା ସହ ଗଞ୍ଜ ପଞ୍ଚାୟତ ଗାଁରେ ଯାଉଥିବା ହେତୁ ଆଜି ମଧ୍ୟ ବିକାଶ ଏଠି ଦୋଛକିରେ। ଦୀର୍ଘ ବର୍ଷ ତଳେ ବଣ ଜଙ୍ଗଲ ହୋଇ ରହିଥିଲା ପୁରା ଅଞ୍ଚଳ, ସେତେବେଳେ ପାଖାପାଖି 25 ପରିବାର ଆସି ଏଠି ବସବାସ କରିବା ପରେ ଗାଁ ସୃଷ୍ଟି ହୋଇଥିଲା। ଗାଁରେ କେବଳ ବିଜୁଳିକୁ ଛାଡ଼ିଦେଲେ ଆଉ କୌଣସି ସୁବିଧା ପହଞ୍ଚି ନାହିଁ। 4-4 ସରପଞ୍ଚ ଆସିଲେ ଏଇଠି କିଛି କାମ ହେଉନି, ପାନୀୟ ଜଳ ବି ଅବସ୍ଥା ଶୋଚନୀୟ ପରିସ୍ଥିତି, ଏଣେ ତେଣେ ଆମେ ସବୁ ବୁଲି ଚିଠିପତ୍ର ପକେଇଲେ ବାଦ ମଧ୍ୟ ଏଇଟା କିଛି ଲୋକ ଆଲୋଚନା ଆସିଲାନି। ଯେହେତୁ ଲାଷ୍ଟ ସମୟରେ ଆମେ ନିଜ ଗାଁର ଚାନ୍ଦା କିଛି ଆଦାୟ କରି ଆମର ରୋଡ଼ ଫୋଡ଼ ପକେଇବା ପାଇଁ ଆମେ ଚେଷ୍ଟା କରୁଛୁ। ବିଜେଡ଼ି ସରକାର ଥାଇକି ମଧ୍ୟ ଆମର କିଛି ଇମ୍ପ୍ରୁଭ୍ ହୋଇପାରୁନି, ସିଏ ଗଲେ କହୁଛି ଭୋଟ ତୁମେ ଦେଇନ ମୋତେ ସରପଞ୍ଚ। ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସରକାରଙ୍କ ପକ୍ଷରୁ ଉନ୍ନତିକରଣ ନିମନ୍ତେ ବ୍ୟାପକ ବ୍ୟବସ୍ଥା ହେଉଥିଲେ ସୁଦ୍ଧା ବ୍ରହ୍ମପଲ୍ଲୀ ଆଜି ଅବ୍ୟବସ୍ଥା। ଏଇଥିପାଇଁ ଯେ ନାଁ ଅଛି ପାନୀୟ ଜଳ, ନାଁ ରହିଛି ରାସ୍ତା। ସମୟ ଏମିତି ହୋଇଛି ଯେ ଗାଁ ରାସ୍ତା ନିଜେ କରିବାକୁ ପଡ଼ୁଛି ଗ୍ରାମବାସୀଙ୍କୁ, ୟାଠୁ ସରକାରଙ୍କୁ ଶକ୍ତ ଚାପୁଡ଼ା ଆଉ କ'ଣ ବା ହୋଇପାରେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।